ନମସ୍କାର, ଫୋକସ୍ ଅନ୍ ନେସନ୍ ନ୍ୟୁଜ୍‌କୁ ସ୍ୱାଗତ କରୁଛି, ମୁଁ ସୁରେଶ କୁମାର ପାତ୍ର। ଆସନ୍ତୁ ନଜର ପକାଇବା ରାୟଗଡ଼ା ଜିଲ୍ଲା ଖବର ଉପରେ। ଗ୍ରାମବାସୀଙ୍କ ମୁହଁରେ ଫୁଟିଲା ହସ। ରାୟଗଡ଼ା ଜିଲ୍ଲା ଜେକେ ପେପର ମିଲ୍ ନିକଟସ୍ଥ ସିଙ୍ଗାପୁର ରୋଡ୍ ରେଳ ଷ୍ଟେସନ ଠାରୁ 1 କିଲୋମିଟର ଦୂରରେ ଅବସ୍ଥିତ ସେହି ଗ୍ରାମ। ଗ୍ରାମର ଲୋକେ ଦୀର୍ଘ ଦିନ ହେଲା ଜଳ କଷ୍ଟ ଭୋଗି ଆସୁଥିଲେ। ଗାଁଟି କାରଖାନା ନିକଟବର୍ତ୍ତୀ ହୋଇଥିବାରୁ ସଦାସର୍ବଦା ବିଶୁଦ୍ଧ ପାନୀୟ ଜଳର ଅଭାବ ପଡ଼ୁଥାଏ ଗ୍ରାମବାସୀଙ୍କୁ। ଜଳ ଟିକିଏ ପାଇବା ପାଇଁ ଗାଁ ଲୋକେ ପୂର୍ବରୁ କର୍ତ୍ତୃପକ୍ଷଙ୍କ ନିକଟକୁ ବାରମ୍ବାର ଦୌଡ଼ି ଶେଷରେ ନିରାଶ ହୋଇଥିଲେ। ହେଲେ ବିଳମ୍ବରେ ହେଉ ପଛେ ସରକାର 2012 ଗ୍ରାମ୍ୟ ଓ ଜଳ ପରିମଳ ପ୍ରକଳ୍ପକୁ ଆରମ୍ଭ କରିବା ପାଇଁ ମନ ବଳାଇଥିଲେ। କିନ୍ତୁ ସେତେବେଳକୁ ଗ୍ରାମବାସୀଙ୍କ ଆଗ୍ରହ କମିଯାଇଥିବା ବେଳେ ସରକାରୀ କଳର ନିରବତା ହେତୁ ପ୍ରକଳ୍ପଟି କେବଳ ଆରମ୍ଭ ହୋଇ ଦୀର୍ଘ ଦିନ ହେଲା ଅଧପନ୍ତରିଆ ଅବସ୍ଥାରେ ପଡ଼ି ରହିଥିଲା। ଫଳରେ ଗ୍ରାମବାସୀଙ୍କର ଜଳ କଷ୍ଟ ବଢ଼ି ଚାଲିଲା। ଏବଂ ପାଣି ପାଇଁ ଗାଁର ଝିଅ ବୋହୁ 4 କିଲୋମିଟର ଦୂର ଜେକେ ଟାଉନକୁ ଯାଇ ପାଣି ଆଣୁଥିଲେ। ଆଉ ବେଳେବେଳେ ବିନା ଜଳରେ ମଧ୍ୟ ଦିନ କାଟୁଥିଲେ। ଏହି ଅବସ୍ଥାକୁ ଅନୁଭବ କଲା ପରେ ସ୍ଥାନୀୟ ଗେଟିପଡ଼ାର ଜୈନିକ ବୁଦ୍ଧିଜୀବୀ ତଥା ଅବସରପ୍ରାପ୍ତ ଶିକ୍ଷକ ସୁଭାଷ ଚନ୍ଦ୍ର ସ୍ୱାଇଁ ଗାଁବାସୀଙ୍କୁ ବୁଝାଇ ସୁଝାଇ ତାଙ୍କୁ ଏକତ୍ରିତ କରାଇ ପ୍ରକଳ୍ପଟିକୁ ଆରମ୍ଭ କରିବା ପାଇଁ ଉଦ୍ୟମ କରିଥିଲେ। ଏବଂ ବହୁ ପରିଶ୍ରମ କରି ବିଭିନ୍ନ ବିଭାଗକୁ ଦୌଡ଼ି ଦୌଡ଼ି ଅଧିକାରୀମାନଙ୍କୁ ଅନୁରୋଧ ପୂର୍ବକ ଗ୍ରାମ୍ୟ ଓ ଜଳ ପରିମଳ ପ୍ରକଳ୍ପ କାର୍ଯ୍ୟଟିକୁ ଗ୍ରାମବାସୀଙ୍କ ସହଯୋଗରେ ଆରମ୍ଭ କରିଥିଲେ। ଏବଂ ଗ୍ରାମବାସୀଙ୍କ ସହଯୋଗରେ ପ୍ରକଳ୍ପର ସମ୍ପାଦକ ଭାବେ ଦାୟିତ୍ୱ ବହନ କଲେ। ପଡ଼ି ରହିଥିବା ପ୍ରକଳ୍ପଟି ସରକାରଙ୍କ ସମ୍ପୂର୍ଣ୍ଣ ସହଯୋଗରୁ ଶେଷ ହୋଇଥିବାରୁ ଆଜି ଗେଟିପଡ଼ା ଗ୍ରାମବାସୀଙ୍କ ମୁହଁରେ ହସଖୁସି ଫେରି ଆସିଥିବା ଜଣାଯାଇଛି। 2017 ପ୍ରକଳ୍ପର ନୂତନ କମିଟି ଭାବେ ଦାୟିତ୍ୱ ନେଇ ତାହାର ସୁପରିଚାଳନା କରୁଥିବା ହେତୁ ଠିକରେ ଜଳ ପାଇପାରିଛୁ ବୋଲି ଗାଁର ମହିଳା ଓ ଭଦ୍ର ବ୍ୟକ୍ତିମାନେ କହନ୍ତି। ଏହି ପ୍ରକଳ୍ପକୁ ଗାଁର ସମ୍ମତିକ୍ରମେ ସଭାନେତ୍ରୀ ମାଧୁରୀ ସାଗର, ସମ୍ପାଦକ ସୁଭାଷ ଚନ୍ଦ୍ର ସ୍ୱାଇଁ, କୋଷାଧ୍ୟକ୍ଷ ସତ୍ୟବାନ ଗୌଡ଼ ଏବଂ ସଭ୍ୟ ଭାବେ ପୂର୍ଣ୍ଣଚନ୍ଦ୍ର ମାଝି, କଷ୍ଟା ତାଣ୍ଡି, ଜୟନ୍ତୀ ତାଣ୍ଡି, ନୀରବାଗ, ଗୌରୀ ଭୋଇ, ବୃନ୍ଦାବତୀ ରଣା, ବନବାସୀ ତାଣ୍ଡି, ବିଶ୍ୱନାଥ ସାହୁ, ସେବତୀ ତାଣ୍ଡି ଓ ଶର୍ମିଳା କୁମାରୀ ପ୍ରମୁଖ ନିର୍ବାଚିତ ହୋଇ ଗ୍ରାମ୍ୟ ହିତାର୍ଥେ ସମ୍ପୂର୍ଣ୍ଣ ସହଯୋଗ କରୁଥିବା ବେଳେ ସମସ୍ତ ଗ୍ରାମବାସୀ ଜଳ କଷ୍ଟ ଭୁଲି ଯାଇଥିବା ସହ ମୁହଁରେ ହସ ଓ ମନରେ ଆନନ୍ଦ ଭରି ଯାଇଥିବା ପ୍ରକାଶ କରିଛନ୍ତି ଗ୍ରାମବାସୀ। ପାଣି ଭଲ ଭାବେ ଆସୁଛି? ସାର୍ ହଁ, ଭଲ ଆସୁଛି ପାଣି। ଆଗ ଖୁବ ଅସୁବିଧା ହଉଥିଲୁ, ଖାଲ ନାଳର ପାଣି ମାନେ ଖାଉଥିଲୁ, ସେ ଡ୍ରେନ୍ ପାଖଟା ସେ କ୍ୱାର୍ଟର ମୁଁ ଯାଇକରି ବି ସେ ପାଣି ମାନେ ଖାଉଥିଲୁ। ଏବେ ଆମେ ପାଣିରେ କମି ବି ମାମୁ ହେଲୁ, ଏବେ ପାଣିର କିଛି ଅସୁବିଧା ନାହିଁ, ଏବେ ପାଣି ପୁରା ସବୁ ଭଲ ହେଉଛି। କେତେ ଦିନ ହେଲା କମିଟି ହେବାର ଆପଣ? ଏଇଠି ବର୍ଷେ ହେଇଗଲା। ସମସ୍ତେ ସେଥିରେ ସନ୍ତୁଷ୍ଟ ଅଛନ୍ତି? ସନ୍ତୁଷ୍ଟ ଅଛନ୍ତି। ଇଏ ହେଉଛି ଗୋଟେ ପବିତ୍ର କାର୍ଯ୍ୟକ୍ରମ ଯଦ୍ୱାରା କି ଗରିବ, ନିଷ୍ପେଷିତ, ଦଳିତ, ହରିଜନ, ଆଦିବାସୀମାନେ ଟିକିଏ ମୁଠାଟି ଭାତ ରାନ୍ଧିବା ପାଇଁ ପାଣି ରୂପାଠି ପାଇପାରୁନଥିଲେ, ଆଜି ତାଙ୍କେ ହସ ଖୁସିରେ ପାଣି ଟିକିଏ ପାଉଛନ୍ତି। ଯେଉଁ ରୋଗ ବ୍ୟାଧି ହେଉଥିଲା ସେ ରୋଗ ବ୍ୟାଧିରୁ ମଧ୍ୟ ସେମାନେ ଆଜି ବଞ୍ଚିତ ହେଉଛନ୍ତି। ସେଇଥିପାଇଁ ସରକାରଙ୍କ ଯୋଜନାକୁ ଆମେ ସମ୍ପୂର୍ଣ୍ଣ ମାତ୍ରାରେ ସଫଳ କରିବୁ ଆଉ ତାଙ୍କ ସରକାରଙ୍କୁ ଧନ୍ୟବାଦ ଦେଉଛୁ। ମୁଁ ଆପଣଙ୍କର ପଡ଼ା ଭିଜିଟ୍ କଲାବେଳେ ଦେଖିଲି ସ୍ୱଚ୍ଛ ଭାରତର ବହୁତ ଶୌଚାଳୟ ହେଇଛି, ଏଇଟା କ'ଣ ଆପଣ ଗାଁରେ ସ୍ୱଚ୍ଛ ଭାରତର ଲାଟ୍ରିନ୍ ସମସ୍ତେ କରିଛନ୍ତି? କେତେ ଗୁଡ଼ିଏ ହେଇନି। ରାୟଗଡ଼ାରୁ ବିମଲ କୁମାର ପୃଷ୍ଟି ଓ ଗଞ୍ଜାମରୁ ଯୋଗେନ୍ଦ୍ର କୁମାର ସ୍ୱାଇଁଙ୍କ ରିପୋର୍ଟ, ଫୋକସ୍ ଅନ୍ ନେସନ୍ ନ୍ୟୁଜ୍।